ଓଡ଼ିଆ ପୁଅର ବ୍ୟାଟିଂ ଦେଖି ଛାନିଆ ହୋଇଗଲେଣି ବିରାଟ କୋହଲି। ଶୁଭ୍ରାଂଶୁ ସେନାପତିଙ୍କ ମାଡ଼ରେ ଘାଇଲା ହେଲେ ରୋହିତ ଶର୍ମା। ଇଣ୍ଡିଆ ଟିମ୍ରେ ଜାଗା ଛଡ଼ାଇ ନେବେ ବୋଲି ଆଶଙ୍କା କରୁଛନ୍ତି ବଡ଼ ଖେଳାଳି। ଶୁଭ୍ରାଂଶୁ ଏମିତି ଖେଳିଲେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଓଡ଼ିଆ ପୁଅର ମାଡ଼ ଦେଖି ଆବା କାବା ହୋଇଗଲେଣି ବଡ଼ ବଡ଼ ପ୍ଲେୟାର୍ସମାନେ। ଖାଲି ଭାରତର ନୁହେଁ, ବିଶ୍ୱର ନାମୀଦାମୀ ଖେଳାଳିମାନେ ମଧ୍ୟ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ମାଡ଼ ଦେଖି ଛାନିଆ ହୋଇପଡ଼ିଲେଣି। ଓଡ଼ିଶାର ଖେଳାଳିଙ୍କୁ ଅବହେଳା କରିବା କେତେ ଯେ ଭୟଙ୍କର ହୋଇପାରେ ତାହା ଦେଖାଇ ଦେଇଛନ୍ତି ଶୁଭ୍ରାଂଶୁ ସେନାପତି। ଗୋଟିଏ ଚାନ୍ସ ମିଳିବା ପରେ ଫୁଲ୍ ଧମାଲ କରୁଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ। ଆଉ ଗୋଟିଏ ସୁଯୋଗ ମିଳିବା ପରେ କଳିଙ୍ଗ ପୁତ୍ର କ'ଣ କରିପାରେ ତାହା ପ୍ରମାଣିତ କରିଛନ୍ତି ଶୁଭ୍ରାଂଶୁ। ବିଶ୍ୱର ବଡ଼ ବଡ଼ ନାଁ କରା ବୋଲରମାନଙ୍କୁ ଏମିତି ଧୁଲେଇ କଲେ ଯେ ପାଖରେ ଥିବା ବିରାଟ କୋହଲି ମଧ୍ୟ ଭୟ ପାଇଗଲେ। ଏହି ଟୋକା ଏମିତି ସେମିତି ଟୋକା ନୁହେଁ ବୋଲି ଜାଣିପାରିଥିଲେ ବିରାଟ କୋହଲି। ଆଗକୁ ଓଡ଼ିଆ ପୁଅ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ହକଦାର ବୋଲି ଅନୁମାନ କରୁଛନ୍ତି ବିରାଟ କୋହଲି। ଆଉ ଅତିଶୀଘ୍ର ସେ ବିରାଟ କୋହଲିଙ୍କ ପାଇଁ ବିପଦ ସୃଷ୍ଟି କରିବେ ବୋଲି ନିଜେ ଆଶଙ୍କା କରିଛନ୍ତି ବିରାଟ। ଯେଉଁ ଖେଳାଳିମାନଙ୍କୁ ବିରାଟ କୋହଲି ଖେଳିବା ପାଇଁ ଭୟ କରନ୍ତି ସେହି ବୋଲରମାନଙ୍କୁ ଖୋଦ୍ ବିରାଟଙ୍କ ଆଗରେ ଭୟଙ୍କର ପ୍ରହାର କରିଥିଲେ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ଏମିତି ଖେଳ ଜାରି ରଖିଲେ ତାଙ୍କ ସ୍ଥାନ ନେଇଯିବେ ବୋଲି କୋହଲି ଚିନ୍ତାରେ ପଡ଼ିଗଲେଣି। ଦୁର୍ଦ୍ଦର୍ଶ ବୋଲରମାନଙ୍କୁ ସେ ଯେଉଁଭଳି ଢଙ୍ଗରେ ଆକ୍ରମଣ କଲେ ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ବୋଲି କହିଛନ୍ତି ବିରାଟ। ଆଉ ଶୁଭ୍ରାଂଶୁ ସେନାପତି ପଡ଼ିଆ ଚାରିପଟକୁ ଛକା ଚୌକାର ବୃଷ୍ଟି କଲାବେଳେ ପାଖରେ ଥିବା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଟକା ହୋଇ ଚାହିଁ ରହିଥିଲେ। ଏ ଟୋକା ଯେମିତି ଖେଳୁଛି ଭବିଷ୍ୟତରେ ତାଙ୍କ କ୍ୟାପ୍ଟେନ୍ ପଦବୀ ଛଡ଼ାଇ ନେଇଯିବ ବୋଲି ଭାବୁଛନ୍ତି ହାର୍ଡ ହିଟର ରୋହିତ ଶର୍ମା। ବିଶ୍ୱରେ ବର୍ତ୍ତମାନ ଚହଳ ପକାଇଥିବା ବୋଲରମାନଙ୍କ ଲାଇନ୍ ଲେନ୍ଥ ସବୁକିଛି ବିଗାଡ଼ି ଦେଇଥିଲେ ଶୁଭ୍ରାଂଶୁ ସେନାପତି। ସେ ବାଉନ୍ସର ପଡ଼ୁ କି ୟକର, ପ୍ରତି ବଲ୍କୁ ସେ ବାଉଣ୍ଡ୍ରି ସୀମା ପାର କରିଦେଉଥିଲେ। ଶିକାର କରିବାର ସବୁ କଳା ଥାଇ ମଧ୍ୟ ତାଙ୍କୁ ସୁଯୋଗ ମିଳିନଥିବାରୁ ବହୁତ ଦିନ ଧରି ଭୋକିଲା ଥିବା ସିଂହ ପରି ଗର୍ଜନ କରୁଥିଲେ ଶୁଭ୍ରାଂଶୁ। ଖାଲି ତ ଗର୍ଜନ କରିନଥିଲେ, ଗୋଟିଏ ପରେ ଗୋଟିଏ ବୋଲରଙ୍କୁ ପଡ଼ିଆ ଭିତରେ ପୁରା ଧୋଇ ଦେଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଶୁଭ୍ରାଂଶୁ ସେନାପତିଙ୍କ ବିଧ୍ୱଂସୀ ଇନିଂସ୍ ଦେଖି କୁରଳି ଉଠିଥିଲେ। ମାତ୍ର ସେହି ମ୍ୟାଚ୍ ଏକ ଅଭ୍ୟାସ ମ୍ୟାଚ୍ ହୋଇଥିବାରୁ ଟିଭିରେ ଦେଖିବା ସମ୍ଭବ ନଥିଲା। ତେଣୁ ଶୁଭ୍ରାଂଶୁ ସେନାପତିଙ୍କ ଭୟଙ୍କର ବ୍ୟାଟିଂ ଦେଖିବାରୁ ବଞ୍ଚିତ ହୋଇଥିଲେ ଦର୍ଶକ। କିନ୍ତୁ ଓଡ଼ିଶାରେ ଏ ଖବର ପହଞ୍ଚିବା ପରେ ସାରା ଓଡ଼ିଶା କ୍ରିକେଟ୍ ପ୍ରେମୀମାନେ ଗର୍ବିତ ହୋଇଛନ୍ତି। ଆଇପିଏଲ୍ ମ୍ୟାଚ୍ରେ ଶୁଭ୍ରାଂଶୁ ସେନାପତି ଅତିଶୀଘ୍ର ଖେଳିବା ନେଇ ସୂଚନା ମଧ୍ୟ ମିଳୁଛି। ଆମେ ମଧ୍ୟ ଜଣେ ଓଡ଼ିଆ ହିସାବରେ ଆଶା କରୁଛୁ ଶୁଭ୍ରାଂଶୁ ସେନାପତି ଅତିଶୀଘ୍ର ଆଇପିଏଲ୍ ଖେଳି ଓଡ଼ିଶା ପାଇଁ ଗର୍ବ ମଧ୍ୟ ଆଣନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।